नमस्कार मुदेवी प्रसाद महापात्र आपन को स्वागत करुच्ची नंदीघोष टीवी रो वास्तुभित्तिक विशेष प्रस्तुति होम शांतिर परिसर को यही माटी रे मनीष को छाड़ी 84 लक्ष जोनीर जीव रुहंती किंतु कहारी रहिबार जागा को घर कहंती मनीषर रहिबार जागा को घर बोली कहंती। घरे केवल मनीष न थाए सुख थाए शांति थाए स्वप्न थाए दुख भी थाए किंतु जितेबले समस्या तार आकाश छुआ हुए से समाधान सूत्र खोजे से समाधान सूत्र न पाइले ताप लुह आसे दुख आसे आलुओ पलाए अंधार आसे मनीष को अंधार भितर आलुओर रास्ता देखा आकाश छुआ समस्यार समाधान सूत्र बतेवा को ये परिकल्पना जार ना होची होम शांति। आमे पहुंचीचु कटक जगतपुर शिवपुरी रे आमको आमंत्रण करिचंती मनोज शुक्ल आसंतु जीवा पचारी बुझीवा समस्या बतेवा समाधान रो सूत्र आसंतु आमे पहुंची सारी जे मनोज बाबूंको घर पाखरे किंतु आमरो वास्तु इन्वेस्टिगेशन फास्ट इंस्ट्रूमेंट जोडा आमे व्यवहार करे सेटा होची कंपास। कंपास व्यवहार करिवा कंपास जहा कहूची जे आमे जोटी छिड़ा हीचे बा आमे जोटा को मेन गेट बोली कहूचे सेटा होची ईस्ट डायरेक्शन बा पूर्व दिग को बा पूर्व दिग को होची घरर मुख्य द्वार आमे भितरे देखिवा कोन अछि तापर आमे समाधान खोजिबा समस्या खोजिबा समाधान सूत्र खोजिबा आसंतु जीवा मा केते लोक आपन घर घरे 11 जन परिवार सब बेले 11 जन पे रोसी हुए हां पिला माने समस्त एकठी आपन खुशी लागु छी पर आपन चाहिमे सारा जीवन ए माने सेम दी एकार नंबर थी थांतु आपन मान से आशीर्वाद दियंदी तीनी पो भीतर काहा को बेसी बोल पांदी तीनी पो जको फल पर तीनी पो को बेसी बोल पांदी जहा पैसा पत्र लुचे के रखी छोंदी काहा को देबे काहा को देबी कोन किनै समस्त बांटी किने नै जे आपन पुनी का मन रहत ना एको दे दी पळे समस्त बांटी किने बे बेसी दुष्ट गिए सानो मधिया ना बडो दुष्ट काय न आसे कि काय कथा की माने नी कथा माने ती नी कर माने किन मानन दी मिच्छ कहले ओ नै बहु सानो बहु आपन को कहू जंदी सानो बहु कथा माने नी ठीक ठीक पकै ल किंतु सानो पु आपन कथा माने नी माने माइटा हूँ आप ठाकुर घर यहाँ हूँ साउथ ईस्ट जोन रे आम जोटा कहे दक्षिण पूर्व बोली दक्षिण पूर्व रे ठाकुर घर रहिबा उचित नुहे आम तो एनर्जी चेक करिबा ता दुई तीन छोट कथा कहूँ आप जगन्नाथ बलभद्र सुभद्रा रखी तले रखी जगन्नाथ सब श्रेष्ठ ना तापर आप तले बसई तल पिंडी भी रखी जगन्नाथ जगह हूँ सब बुझल ना माँ आपण ये बहुत माँ मान फटोचित्र रखी से ठीक अच्छे किंतु जिते आप रोसे घर चेंज कर जो ठाकुर घर चेंज कर गोटाए पिंडी करेंगे गोटाए पिंडी सब ठाकुर को आज रखिए एमती तले कहे ठाकुर को रखिए समस्त को सामान भाव रखिए आप गोटे काम कर ठाकुर उपरे राम लक्ष्मण सीता जो दरबार चित्र ये रहा हनुमान चित्र हनुमान चित्र हनुमान बसी एपट भी हनुमान अच्छा समान चित्र दुई जगह रही जो आप हनुमान चित्र ये पाचे ये आउ थे हनुमान बजरंग बाल कथ रखिपरि कि सब पर भी आम ए जोन रे ठाकुर घर रखा उचित नुहे मुझे देखा जे आम के एनर्जी जगह पाचे देखु आम देखु नेगेटिव एनर्जी ही पाचे बेस ब्लींग करुच्छी आम तो नेगेटिव एनर्जी ही कौचे ठीक अच्छे
ଏଇଠି ଆପଣ ଜଗନ୍ନାଥଙ୍କୁ ବସେଇଛନ୍ତି, ଦେଖନ୍ତୁ ଆମେ ଜଗନ୍ନାଥଙ୍କର ଆସ୍ଥାନରେ କୌଣସି ବି ତଳେ କିଛି ପକେଇ ନାହାନ୍ତି, ସେମିତି ବସେଇଛନ୍ତି। ଆମେ ଏଇ ଜାଗାରେ ଏନର୍ଜି ବର୍ତ୍ତମାନ ଚେକ୍ କରୁଛେ, ଦେଖନ୍ତୁ କେତେ ଏନର୍ଜି ଅଛି। ଷ୍ଟେବୁଲ୍ ରହୁଛି, ନେଗେଟିଭ୍ ନାହିଁ କି ପୋଜିଟିଭ୍ ବି ନାହିଁ, ଠିକ୍ ଅଛି। ଆପଣ ଦେଖନ୍ତୁ ଏଠି ଧାନ ଆପଣ ଟାଙ୍ଗିଛନ୍ତି, ଆମେ ଯେତେବେଳେ ଧାନ କେଣ୍ଡାକୁ ଫୋକସ୍ କରୁଛେ, ଦେଖନ୍ତୁ ଏଇଟା କେତେ ଏନର୍ଜି ଟିକେ ଆସିବ। ଖାଲି ଧାନ ଉପରେ ଫୋକସ୍ କଲେ ଦେଖୁଛନ୍ତି କେତେ କେତେ ଏନର୍ଜି ଟିକେ ଆସିଲା, ଦେଖୁଛନ୍ତି। କିନ୍ତୁ ଆମେ ଯେତେବେଳେ ଏଇଠିକି ପଳେଇ ଆସୁଛେ, ଆମେ ଏଇଠି ଜଗନ୍ନାଥଙ୍କ ଉପରେ ଏଇଠି ଫୋକସ୍ କରୁଛେ, ଯେହେତୁ ଜଗନ୍ନାଥଙ୍କ ଉପରେ ତଳେ ବସେଇଛନ୍ତି, ତା'ପରେ ତଳ ପିଣ୍ଡିରେ ବି ବସେଇଛନ୍ତି। ଏଇ ଜାଗା କେତେ ଏନର୍ଜେଟିକ୍ ଅଛି ଦେଖନ୍ତୁ, କିଛି ଏନର୍ଜି ନାହିଁ, ଷ୍ଟେବୁଲ୍ ଅଛି। ତ ଇଏ ଜାଗାର ଯେତେବେଳେ ଆମେ ପୁରା ଘରର ଏନର୍ଜି ଚେକ୍ କରୁଛେ, ସେତେବେଳେ ଆମକୁ ମାଇନସ୍ ଏନର୍ଜି ହିଁ ଆସୁଛି, ବୁଝିଲେ ନା। ତ ଏ ଜୋନ୍ଟା ତ ଠାକୁର ଘର ପାଇଁ ନୁହେଁ, ଆପଣ ଯେଉଁ ଟାଇପ୍ର ଠାକୁରଙ୍କୁ ରଖିଛନ୍ତି ସେଇଟା ବି ଠିକ୍ ନୁହେଁ। ମୁଁ ଆଡ଼ଭାଇସ୍ ପ୍ରଥମେ ଦେବି ଯେ ଆପଣ ଏ ଜୋନ୍କୁ ଛାଡ଼ିକରି ନର୍ଥ ଇଷ୍ଟ ଜୋନ୍ ବା ନର୍ଥ ଇଷ୍ଟରେ ଏଇ ଠାକୁରଙ୍କୁ ରଖନ୍ତୁ, ଏବଂ ଗୋଟାଏ ପିଣ୍ଡି କରି ଠାକୁରଙ୍କୁ ଆପଣ ରଖିବେ, ତଳେ ମୋଟେ ଠାକୁରଙ୍କୁ ବସେଇବେନି। ଜଗନ୍ନାଥଙ୍କୁ ତ ବିଲକୁଲ ତଳେ ବସେଇବେନି, ଜଗନ୍ନାଥଙ୍କର ଜାଗା ହେଉଛି ସବୁବେଳେ ଉଚ୍ଚ, କାରଣ ଆମର ଘରର ଦେବତା ହେଉଛନ୍ତି ଜଗନ୍ନାଥ, ଉତ୍କଳର ଦେବତା ହେଉଛନ୍ତି ଜଗନ୍ନାଥ, ତାଙ୍କୁ ଆମେ ଉଚ୍ଚରେ ବସେଇବା ଦରକାର। ଏଇଟା ହେଉଛି ଆପଣଙ୍କ ରୋଷେଇ ଘର, ରୋଷେଇ ଘର କରିଛନ୍ତି ନର୍ଥ ଇଷ୍ଟ ଜୋନ୍ରେ, ଏବଂ ଠାକୁର ଘର କରିଛନ୍ତି ସାଉଥ୍ ଇଷ୍ଟ ଜୋନ୍ରେ। ରୋଷେଇ ଘରର ବେସିନ୍ ଆଉ ରୋଷେଇ କରିବା ଜାଗା ଏସବୁ ଠିକ୍ ଅଛି, କିନ୍ତୁ ଏ ଜୋନ୍ଟାରେ ରୋଷେଇ ଘର କରିବା କଥା ନୁହେଁ। ଆମେ ଚେକ୍ କରିବା ଏ ଜୋନ୍ର କେତେ ଏନର୍ଜି ଅଛି, ଦେଖୁଛନ୍ତି ପୁରା ମାଇନସ୍ ଏନର୍ଜି ଅଛି, ପୁରା ମାଇନସ୍ ଏନର୍ଜି, କାରଣ ଏଇ ଜାଗାରେ ରୋଷେଇ ଘର ବିଲକୁଲ ବି ହୁଏ। ଏଇଠି ରୋଷେଇ ଘର ହେଲେ କ'ଣ ହୁଏ ନା, ହେଲ୍ଥ ଇସ୍ୟୁ ବି ତିଆରି ହୁଏ, ଘରେ ଇମ୍ୟୁନିଟି ପାୱାର ବି କମିଯାଏ, ରୋଗ ପ୍ରତିଷେଧକ ଶକ୍ତି କମିଯାଏ, ଏବଂ କିଛି ନା କିଛି ଛୁଆମାନଙ୍କର ହଉ ଆମର ହଉ କିଛି ନା କିଛି ରୋଗ ଯନ୍ତ୍ରଣା ଲାଗିକି ରହେ। ତ ଆପଣଙ୍କୁ ଇଏ ଆଡ଼ଭାଇସ୍ ରହିବ ଯେ ଆପଣ ଅଲ୍ଟରନେଟ୍ କରିଦିଅନ୍ତୁ, ସେପଟକୁ ନେଇଯାଆନ୍ତୁ ରୋଷେଇ ଘରକୁ, ଠାକୁର ଘରକୁ ଏପଟକୁ ନେଇ ଆସନ୍ତୁ। ଦର୍ଶକ ବନ୍ଧୁ, ସବୁଥର ପରି ହୋମ୍ ଶାନ୍ତିର ଟିମ୍ ଆଜି ପହଞ୍ଚିଛି ଶିବପୁରୀ, ଜଗତପୁର ପାଖରେ ଶିବପୁରୀ। ଆମକୁ ଯିଏ ନିମନ୍ତ୍ରଣ କରିଥିଲେ ତାଙ୍କ ଘରେ ସେ ଆମ ପାଖରେ ଅଛନ୍ତି, ମନୋଜବାବୁ। ଏ ଅଞ୍ଚଳରେ ସେ ପରିଚିତ, ଜୀବନ ମାନେ ସମସ୍ୟା ଅଛି, ଘର ମାନେ ସେଇଠି ମନ ମିଶେ ମନ ପୁଣି ମିଶେନି, ଯେଉଁଠି ମନ ନ ମିଶେ ସେଇଠୁ ତ ସୂତ୍ର ଆରମ୍ଭ ହୁଏ, ଆମ ସମସ୍ୟା ଆରମ୍ଭ ହୁଏ, ସମାଧାନର ସୂତ୍ର ଆରମ୍ଭ ହୁଏ। ମନୋଜବାବୁ ଆପଣଙ୍କୁ ତ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ, ଆପଣମାନେ ଆପଣ ନିମନ୍ତ୍ରଣ କରିଥିଲେ, ଆମେ ଆସି ପହଞ୍ଚିଛୁ ଆପଣଙ୍କ ଘରେ। ଆମେ ଯିବା ତ ସମସ୍ୟା ଆଉ ସମାଧାନର ସୂତ୍ର ଆଡ଼କୁ। ଆଜ୍ଞା, ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବି, କ'ଣ କରନ୍ତି ଆପଣ? ଆମର ଟେଣ୍ଟ ହାଉସ୍, ଲାଇଟ୍ ହାଉସ୍। ଟେଣ୍ଟ ହାଉସ୍, ଲାଇଟ୍ ହାଉସ୍, ଟୋଟାଲ ହାଉସ୍। ଆଉ କ'ଣ କରନ୍ତି? ଟୋଟାଲ ଇଭେଣ୍ଟ ମ୍ୟାନେଜମେଣ୍ଟ। ଇଭେଣ୍ଟ ମ୍ୟାନେଜମେଣ୍ଟ କରନ୍ତି? ଆଜ୍ଞା, ଇଭେଣ୍ଟ ମ୍ୟାନେଜମେଣ୍ଟ ମାନେ ଗୋଟେ ଥର ଇନଭେଷ୍ଟମେଣ୍ଟ ଆଉ ସବୁବେଳେ ପଇସା ଆସିବ? ଇଭେଣ୍ଟ ମାନେ ଟୋଟାଲ ଗୋଟେ ସବୁକିଛି, ଆଉ ଫୁଲଠୁ ଆରମ୍ଭ କରି ଟେଣ୍ଟ ପର୍ଯ୍ୟନ୍ତ ସବୁ ପ୍ୟାକେଜଟା। ଅନେକ ମାଙ୍ଗଳିକ କାର୍ଯ୍ୟରେ ଆପଣ ହୁଅନ୍ତି ସୂତ୍ରଧର। ଆଜ୍ଞା, ଆପଣ ଅନେକ ମାଙ୍ଗଳିକ କାର୍ଯ୍ୟକୁ ଟିକେ ସରସ ସୁନ୍ଦର ଆପଣଙ୍କ ପାଇଁ ଦେଖାଯାଏ। ଆଜ୍ଞା, ଆପଣ ହୋମ୍ ଶାନ୍ତି ଦେଖନ୍ତି? ଆଜ୍ଞା, ନନ୍ଦୀ ଗୋଷ୍ଠୀପୁର ଆମର ଏଇ କାର୍ଯ୍ୟକ୍ରମ ଦେଖନ୍ତି। ଆଜ୍ଞା ଆଜ୍ଞା, ଆଉ କ'ଣ ସମାଧାନର ସୂତ୍ର ଆପଣ ଚାହାନ୍ତି ହୋମ୍ ଶାନ୍ତିଠୁ? ବେପାର ବାଣିଜ୍ୟରେ ଟିକେ ଅସୁବିଧା ହେଉଛି ଟିକେ, କାହିଁକି ତାପରେ ଘରର ବାସ୍ତୁଦୋଷ ବି କ'ଣ କ'ଣ ରହୁଛି କ'ଣ ନାହିଁ ଜାଣିବା ପାଇଁକା। ସାଧାରଣତଃ କ'ଣ ହୁଏ କି ଆମ ଘର ସାମ୍ନାରେ ମେନ୍ ଗେଟ୍ ଥାଏ, ଆପଣ ଘରେ ପଶିବେ, ଆପଣଙ୍କ ରାସ୍ତା ତ ପୁରା ପାଖରେ ନା, ଘର ସାମ୍ନାରେ ଆପଣ ମେନ୍ ଗେଟ୍ କରିପାରିଥାନ୍ତେ, ଆପଣ ସାମ୍ନାରେ ମେନ୍ ଗେଟ୍ କରିନାହାନ୍ତି, କ'ଣ ପାଇଁ କରିନାହାନ୍ତି? ସେ ବହୁତ ପୁରୁଣା ଘର ତ, ବାପାଙ୍କ ଅମଳର ଘର, 35 ବର୍ଷ ତଳର ଘର, ବାପା ତ କରିଦେଇଯାଇଛନ୍ତି ଆମେ ଛୋଟ ଥିଲୁ। ଦକ୍ଷିଣକୁ ଘରର ମୁଖ୍ୟ ଦ୍ୱାର ହୁଏନି, କ'ଣ ପାଇଁ ହୁଏନି ନା, ଘରର ମୁଖ୍ୟ ଯଦି ଆମେ ଦକ୍ଷିଣ ଅଭିମୁଖୀ ଘର କରୁଛେ, ଘରର ମୁଖ୍ୟଙ୍କର ବହୁତ ଶତ୍ରୁ ହୁଅନ୍ତି। ଆଜ୍ଞା, ସାଇ ପଡ଼ିଶା ଯେତେ ଲୋକ ଥିବେ ସମସ୍ତେ ଶତ୍ରୁ ହୋଇଯିବେ। ଆଜ୍ଞା, ଅନ୍ୟମାନଙ୍କ ସହିତ ମୁଟେ ପଡ଼ିବନି। ତ ୟାଙ୍କର ମନୋଜ ବାବୁଙ୍କର ଘରେ କ'ଣ କଥାଟା ହେଇଛି ନା, ୟାଙ୍କର ରାସ୍ତା ଯେଉଁ ଅଛି ଘରର ମୁଖ୍ୟ ଦ୍ୱାରା କେଉଁଠି ଖୋଲିବ ନା ଦକ୍ଷିଣକୁ ଖୋଲିବ? ସାର୍ ଏଇଟା ପୂର୍ବତା ହେଇଯାଉଛି ନା, ଆମର ଏଇଟା ପୂର୍ବ, ଏଇଟା ପୂର୍ବର ଅଛି। ଆପଣ ମୋ କଥା ବୁଝିପାରିଲେନି, ମୋ କହିବା କଥା ହେଲା ଆପଣ ଯେଉଁଠି ଘରର ମୁଖ୍ୟ ଦ୍ୱାରା କରିବା କଥା, ଆଜ୍ଞା,
ସେଇଟା ଦକ୍ଷିଣ ପଟ ହବ ଯେଉଁ ରାସ୍ତାଟା ସେଇଟା ଦକ୍ଷିଣ ପଟଟି ରାସ୍ତାଟା ଆଜ୍ଞା ଦକ୍ଷିଣ ପଟ ଆଜ୍ଞା ଏପଟ କେଉଁ ଦିଗ ଏଇଟା ପୂର୍ବ ଏପଟ କେଉଁ ଦିଗ ଉତ୍ତର ଉତ୍ତର ଦିଗ ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଏପଟ ହେଉଛି ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣ ଆଜ୍ଞା ସେପଟେ ବାବା ଏଇଥିପାଇଁ ମେଣ୍ଡୋର କରିନାହାନ୍ତି ଯେ ସେଇଟା ଦକ୍ଷିଣ ଦିଗ ହେଇଯିବ ଦକ୍ଷିଣ ଦିଗରେ ମୁଖ୍ୟ ଦ୍ୱାର କଲେ ବହୁତ ବେଶୀ ସମସ୍ୟା ଆମକୁ ମିଳିଥାଏ ଆଜ୍ଞା କିନ୍ତୁ ଦର୍ଶକ ବନ୍ଧୁ ମୁଁ ଏଇଠି ଗୋଟେ ସୂଚନା ଦେବାକୁ ଚାହିଁବି ଯେହେତୁ ଆପଣଙ୍କର ଗୋଟେ ଭଲ ରାସ୍ତାଟେ ଅଛି ଆପଣ ଚାହିଁବେ ଯେ ଇଜିଲି ଆପଣ ଘରେ ପଶିବା ପାଇଁ ଆଜ୍ଞା ତ ଆମେ ଦକ୍ଷିଣ ପୂର୍ବ ପଟେ ନ କରିକି ଦକ୍ଷିଣ ପଶ୍ଚିମ ପଟେ ବା ଆମେ ଯେଉଁଟା କହୁଛେ ସାଉଥ୍ ୱେଷ୍ଟ ଜୋନ୍ ଆଜ୍ଞା ସେଇପଟେ ଘରର ମେନ୍ ଏଣ୍ଟ୍ରାନ୍ସ କଲେ କିଛି ଅସୁବିଧା ନାହିଁ ଆପଣ କରିପାରିଥାନ୍ତେ ଯଦି ଭବିଷ୍ୟତରେ ଆପଣ ଘରର ମଡ଼ିଫିକେସନ୍ କରିବେ ଏବଂ ଘରର ମୁଖ୍ୟଦ୍ୱାର କରିବାକୁ ଚାହିଁବେ ତେବେ ଆପଣ ସେଇପଟେ କରିପାରିବେ ଇଏ ଗଲା ଗୋଟେ କଥା ମୁଁ ଆପଣଙ୍କ ଘର ବୁଲୁଥିଲି ଆଜ୍ଞା ତଳ ମହଲାରେ ଆପଣ ରହୁଛନ୍ତି ଉପର ମହଲା ଆପଣ ଭଡ଼ା ଲଗେଇଛନ୍ତି ଅନ୍ୟମାନଙ୍କ ସୁବିଧା ପାଇଁ ଠିକ୍ ତ କଥା ହେଲା ଯେ ଆପଣଙ୍କ ଘରେ ଯେଉଁ ନର୍ଥ ଇଷ୍ଟ କ'ଣ ଆପଣ କହିଲେ ଆଜ୍ଞା ନର୍ଥ ଇଷ୍ଟ କ'ଣ ବା ନର୍ଥ ଇଷ୍ଟ ଜୋନ୍ରେ ଆପଣ ରୋଷେଇ ଘର କରିଛନ୍ତି ଆଜ୍ଞା ଠିକ୍ ତ କେବଳ ଏତିକି ନୁହେଁ ଆପଣଙ୍କ ଘରର ନର୍ଥ ଇଷ୍ଟ କ'ଣଟାକୁ ଆପଣ ଛୋଟ କରିଦେଇଛନ୍ତି ଏଇପଟ କ'ଣ ଛୋଟ କନଷ୍ଟ୍ରକ୍ସନ୍ ନର୍ଥ ଇଷ୍ଟ କ'ଣ ପଟେ ବଢ଼ିଛି ଆଜ୍ଞା ଠିକ୍ ତ ଆଜ୍ଞା ଆଉ ଗୋଟେ ଭଲ କାମ ଆପଣ କରିଛନ୍ତି ଯେ ନର୍ଥ ଇଷ୍ଟ ଜୋନ୍ରେ ଆପଣ କ'ଣ କରିଛନ୍ତି ନା ଗୋଟେ ଆଜବେଷ୍ଟ ପକାଇ ଦେଇଛନ୍ତି ଆଜ୍ଞା ସେଇଟା ପକାଇଲା ପରେ ପୁରା କନଷ୍ଟ୍ରକ୍ସନ୍କୁ ଲଗାଇକରି ଆପଣ ପକାଇଛନ୍ତି ଆଜ୍ଞା ସେଇଟା ପକାଇଲା ପରେ କ'ଣ ହେଲା ନା ଆପଣଙ୍କର ନର୍ଥ ଇଷ୍ଟ ଜୋନ୍ର ଯେଉଁ ଅଶୁଭଟା ଆପଣ କରିଥିଲେ ସେଇଟା ଆପଣଙ୍କର ପରିପୂରଣ ହେଇଗଲା ଆଜ୍ଞା ଆପଣ କେତେ ଭାଇ ତିନି ଭାଇ ଏକାନବତୀ ଆଜ୍ଞା ପରିବାର ଆଜ୍ଞା ତିନି ଭାଇ ଏକାଠି ଅଛୁ ଆଜ୍ଞା କିନ୍ତୁ ସାର୍ ଆପଣ ସିନା କିଛି କହିଲେନି କେତେ ସତ କେତେ ମିଛ ମୁଁ ତ ଜାଣିନି ଆଜ୍ଞା କିନ୍ତୁ ଆପଣଙ୍କ ଘରର ଷ୍ଟ୍ରକ୍ଚର୍ ଯାହା କହୁଛି ମୁଁ ସେ ସୂତ୍ରଟିକୁ ଯୋଡ଼ିବାକୁ ଚାହିଁବି ଆଜ୍ଞା ଏଇ ଯେଉଁ ଦିଗଟି ମୁଁ ଦେଖିଲି ଉତ୍ତର ପୂର୍ବ କୋଣ ଆଜ୍ଞା ସେ କୋଣଟିରେ ଆପଣ କ୍ୟାଟ୍ରିନ୍ ସର୍ଭିସ୍ର ଯେଉଁ ରୋଷେଇବାସ କରୁଛନ୍ତି ଆଜ୍ଞା ଉତ୍ତର ପୂର୍ବ କୋଣ ହେଉଛି ପାଣିର ଜାଗା ସେଠି ଜଳର ବାସ ବରୁଣ ଦେବତାଙ୍କର ବାସ ଅଗ୍ନିର ବାସ ହେଉଛି ସାଉଥ୍ ଇଷ୍ଟ ଜୋନ୍ରେ ଅଗ୍ନିକୋଣରେ ଆଜ୍ଞା ଯେତେବେଳେ ଆମେ ୱାଟର୍ ଏନର୍ଜି ସହିତ ଆମେ ଫାୟାର୍ ଏନର୍ଜିକୁ ମିଶାଇ ଦେବା ନିଆଁ ଜଳୁଛି ଆପଣ ପାଣି ଢାଳିବେ ନିଆଁ ଜଳିବ କି ନା ପାଣି ଜଳୁଛି ଆପଣ ସେଠି ନିଆଁ ଜାଳିବେ ସେଟା ତ ଜଳିବନି ଏଇଠି ଗୋଟେ ସୂତ୍ର ମୁଁ ଯୋଡ଼ିବି ଯେଉଁ ସୂତ୍ର ମୁଁ ପାଇଲି ଯେ ଆପଣ ତିନି ଭାଇ ଏକାନବର୍ତ୍ତୀ ଅଛନ୍ତି ପରସ୍ପର ଭିତରେ ସମ୍ପର୍କ ଅଛି ବୋଲି ତ ଅଛନ୍ତି କିନ୍ତୁ କିଛି ନା କିଛି କଥାକୁ ନେଇ ପରସ୍ପର ଭିତରେ ମତଭେଦ ମତ ମତାନ୍ତର ମନରେ ବି ହଉ ଏଇଟା ଉଦ୍ରେକ ହେଇପାରେ ଏ ଅନୁଭବ କେବେ ହୁଏ ନା ହୁଏ ଏଇ ଜିନିଷଟା ଅନୁଭବ ଲାଗୁଛି ଅନୁଭବ ହୁଏ ଆଜ୍ଞା ଆଉ ଗୋଟେ ସୂତ୍ର ଯୋଡ଼ିବି କୁଟୁମ୍ବ ସେ ବୈରୀ କୁଟୁମ୍ବ ଜନ କୁଟୁମ୍ବ ଲୋକ ଏମାନଙ୍କ ସହିତ ବିନା କଥାରେ ମତଭେଦ ଏ କଥାର ସୂତ୍ରପାତ ମଧ୍ୟ ଇଏ ଭୂମିର ଲକ୍ଷଣ କହୁଛି ଇଏ ଅନୁଭବ ବି କରନ୍ତି ନା କିଛି କିଛି ଅନୁଭବ ହୁଏ ଦର୍ଶକ ବନ୍ଧୁ ଏସବୁ କଥା କ୍ୟାମେରା ସାମ୍ନାରେ କୁହନ୍ତିନି କିନ୍ତୁ ସାର୍ କିଛି କହିଲେନି ବୋଲି ସୂତ୍ର ମୁଁ ଯୋଡ଼ୁଛି କାରଣ ଆପଣ ଟିକେ ସତର୍କ ହେଇଯିବେ ଆପଣ କହିବେ ବେଳେବେଳେ ଆପଣ ଏମିତି ବି ପ୍ରଶ୍ନ ପଚାରନ୍ତି ଆପଣ ବେଳେବେଳେ କହିବେ ଯେ କେଉଁ ଘରେ ଝଗଡ଼ା ନାହିଁ ସବୁ ଘରେ ଝଗଡ଼ା ଅଛି ଝଗଡ଼ା ସବୁ ଘରେ ନାହିଁ ଦାମ୍ପତ୍ୟ ଜୀବନ ହେଉ ପାରିବାରିକ ଜୀବନରେ ସୁଖ ଆଉ ସ୍ୱଚ୍ଛନ୍ଦତା ହେଉ ଏସବୁ ଜିନିଷକୁ ଯଦି ଆପଣ ପାଇବାକୁ ଚାହୁଁଛନ୍ତି ସୂତ୍ରଟିକୁ ମନେ ରଖନ୍ତୁ ସପ୍ତାହକୁ ଗୋଟେ ଦିନ ହେଉ ଆପଣ ଘରେ ଯେତେ ଲୋକ ଅଛନ୍ତି ସମସ୍ତେ ଏକାଠି ବସି ଭୋଜନ କରନ୍ତୁ ମୁଁ ଏଇଥିପାଇଁ ସୂତ୍ରଟିକୁ ଯୋଡ଼ିଲି ସାର୍ ଯେ ଆପଣ ନର୍ଥ ଇଷ୍ଟ ଜୋନ୍ରେ ରୋଷେଇ ଘର କରିଛନ୍ତି ସେ ପାଖରେ ଡାଇନିଂ ସ୍ପେସ୍ ନାହିଁ ଏକାଠି ବସି ଖାଇବା ପାଇଁ ମୁଁ ଆପଣଙ୍କ ପୁରା ଘର ବୁଲିଲି ଏକାଠି ବସିକିରି ଖାଇବା ପାଇଁ ଆପଣ କୌଣସି ସ୍ପେସ୍ କରିନାହାନ୍ତି କରିଛନ୍ତି ନା ସେଇଠି ହେଉଛି ଗୋଟେ ସୂତ୍ର ଘରେ ଯେତିକି ସଦସ୍ୟ ଅଛନ୍ତି ଗଣି ଦେବେ ସେତିକି ଚେୟାର ପକାଇବାକୁ ଆପଣ ବାଧ୍ୟ ସମସ୍ତେ ବସନ୍ତୁ କି ନ ବସନ୍ତୁ କିନ୍ତୁ ପକାଇବା ଦରକାର ଯେଉଁ ସୂତ୍ରରୁ ଆପଣ କଥା ଆରମ୍ଭ କରିଥିଲେ ସେ ସୂତ୍ର ବି ସମ୍ପର୍କରେ ବି ଆଲୋଚନା କରିବା ମନୋଯୋଗ ଆପଣଙ୍କର ବିଜନେସ୍ ହେଲା ଟେଣ୍ଟ ହାଉସ୍ ବିଜନେସ୍ ଆପଣ ଛଅ ମାସ ଖାଇବେ ଛଅ ମାସ ଚୁପଚାପ ଶୋଇବେ ଆଜ୍ଞା ଏଇଟା ବିଜନେସ୍ଟି ଦୁଇ ବର୍ଷ ଶୋଇଥିଲେ କିନ୍ତୁ ଏ ବିଜନେସ୍ର ଲାଭ ହେଲା କ'ଣ ନା ଆପଣ ଗୋଟେ ଟାଇମ୍ ଇନଭେଷ୍ଟ କରିବେ ତାପରେ ତ ସବୁବେଳେ ପଇସା ଆସିଲା ଲକ୍ଷ୍ମୀଙ୍କର ଆଗମନ ଘଟିଲା ଆଉ
ଆପଣ ଏମିତି କେବେ ଅନୁଭବ କରିଥିବେ ନିଶ୍ଚିତ ବିଜନେସ୍ ତ ହେବ କିନ୍ତୁ ପଇସା ଆସିଲା ବେଳକୁ ତା ଯିବାର ବାଟ ବି ତିଆରି ହେଇଯାଇଥିବ ଏମିତି ଅନୁଭବ ହୁଏ ନା ହୁଏନି ହଁ ହେଇଛି ସେମିତି ଅନୁଭବ ସେମିତି ଅନୁଭବ ହେଇଛି ବିଜନେସ୍ ଡେଭଲପ୍ କରିବା ପାଇଁ ଉତ୍ତର ଦିଗଟାକୁ ଶ୍ରେଷ୍ଠ କରିବା ଦରକାର ଉତ୍ତର ହେଉଛି କୁବେରଙ୍କର ଜାଗା ଆପଣମାନେ ଯଦି ଘରେ ବିଜନେସ୍ କରୁଛନ୍ତି ଆପଣ ଘରେ ତ ବିଜନେସ୍ ଆପଣ ଘରେ ସବୁ ଜିନିଷ ରଖିଛନ୍ତି ଏଇଟା ଅଫିସ୍ କମ୍ ଆପଣଙ୍କର ବିଜନେସ୍ ହାଉସ୍ ବି ଆମେ କହିପାରିବା ଆଜ୍ଞା ତ ଆପଣ ଉତ୍ତର ଦିଗଟାକୁ ବେଶୀ ବଡ଼ କରିବା ଦରକାର ବଡ଼ କରିବା କ'ଣ ଦରକାର ଆକାରରେ ବଡ଼ ନାହିଁ ତାକୁ ଭାଇବ୍ରେଟିଭ୍ କରିବା ଦରକାର କିନ୍ତୁ ଆପଣଙ୍କ ଘରର କନଷ୍ଟ୍ରକ୍ସନ୍ ଉତ୍ତର ଦିଗଟି ଏତେ ବେଶୀ ଭଲ ନାହିଁ ଯେଉଁଥିପାଇଁ ସେ କରୋନା ତ ଗୋଟେ କାରଣ ହେଇପାରେ ବିଜନେସ୍ରେ ଗୋଟେ ଡାଉନଫଲ୍ ସବୁବେଳେ ଅନୁଭବ ହେବ ଗୋଟେ ଟାଇମ୍ରେ ପୁରା କ୍ଲିକ୍ କଲାବେଳେ ଗୋଟେ ଟାଇମ୍ରେ ଆପଣଙ୍କୁ ଲାଗିବ ବସି ପଡ଼ିଗଲା ଭଳିଆ ଲାଗୁଛି ଏ ଫିଲ୍ଟା ଏଇଥିପାଇଁ ହେଉଛି ଯେ ଉତ୍ତର ଦିଗଟି ଆପଣଙ୍କର ଭାଇବ୍ରେଟିଭ୍ ନୁହେଁ ଉତ୍ତର ଦିଗଟି ଏତେ ସମୃଦ୍ଧ ନୁହେଁ ପଜିଟିଭ୍ ଏନର୍ଜି ଏତେ ଉତ୍ତର ଦିଗରେ ନାହିଁ ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବି ସାର୍ ଯେଉଁ କନଷ୍ଟ୍ରକ୍ସନ୍ ଆପଣ ଯେତିକି ବାଟ କରିଛନ୍ତି ସେ କନଷ୍ଟ୍ରକ୍ସନ୍କୁ ଛାଡ଼ିକିରି ଭିନ୍ନ ଜାଗାରେ ଆପଣ ଯଦି କ୍ୟାଟ୍ରିନ୍ ସର୍ଭିସ୍ର ରୋଷେଇବାସ କରନ୍ତି ଏ ଯେଉଁ ଡାଉନଫଲ୍ଟା ହେଉଛି ଆପଣଙ୍କର ହେବନି ଷ୍ଟେବୁଲ୍ ରହିବ ଠିକ୍ ଅଛି ସେଇ ଯେଉଁ ପାର୍ଟଟା ଆପଣଙ୍କର ରହିଲା ଯେଉଁ ପାର୍ଟଟା ଆପଣଙ୍କ ବଢ଼େଇକି ରଖିଛନ୍ତି ସେ ପାର୍ଟରେ ସେଇ ଯେଉଁ ପାର୍ଟଟା ରହିଲା ସେଇଟାକୁ ଆପଣ ଡେକୋରେଟିଭ୍ କରନ୍ତୁ ଆପଣ ଯେଉଁ ଜିନିଷପତ୍ର ଘରେ ରଖିଛନ୍ତି ଯେଉଁ ସଜାବଟ ଜିନିଷ ଯେଉଁଟା ଆପଣ ସଜାଇବା ପାଇଁ ଯେମିତି ଆପଣ ଇଭେଣ୍ଟରେ ସଜାଇବା ପାଇଁ ଆପଣ ରଖିଛନ୍ତି ସେଇଟାକୁ ସେଇ କର୍ଣ୍ଣର୍ରେ ଆପଣ ରଖନ୍ତୁ ସେଇଟା ବେଶୀ ଡିମାଣ୍ଡ ବଢ଼ିବ ଆପଣଙ୍କର ବେଶୀ ନାଁ ହେବ ନେମ୍ ଫେମ୍ ବେଶୀ ବଢ଼ିବ ସଜାଇବା ଜିନିଷଟାକୁ ଯଦି ଆପଣ ସେଇ ଜାଗାରେ ରଖୁଛନ୍ତି ସେଇଟା ଆପଣଙ୍କ ପାଇଁ ବେଶୀ ପଜିଟିଭ୍ ଏନର୍ଜି ରହିବ କିନ୍ତୁ ସେଇଠି ଆପଣ ରୋଷେଇବାସ କରନ୍ତୁନି ଆପଣଙ୍କ ଘରର ଯେଉଁ କିଚେନ୍ ସେଇଟାକୁ ବି ଆପଣ ନର୍ଥ ଇଷ୍ଟ ଜୋନ୍ରେ କରିଛନ୍ତି ସାଉଥ୍ ଇଷ୍ଟ ଜୋନ୍ଟି ତାଙ୍କୁ ଆପଣ ଦେଇଦିଅନ୍ତୁ ଆଜ୍ଞା ବେଶୀ ସମୟ ସେ ସେଇଠି ନିବନ୍ତୁ ତାହେଲେ ସେମାନଙ୍କ ଭିତରେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆପଣାପଣିଆ ଏ ସବୁ ସମୃଦ୍ଧ ହେଇକି ରହିବ ବାକି ରହିଲା ଠାକୁର ଘର ଦାମ୍ପତ୍ୟ ଜୀବନରେ ସୁଖ ପାଇଁ ପାରିବାରିକ ଜୀବନରେ ସୁଖ ପାଇଁ ଆପଣ ଠାକୁର ଘରେ କ'ଣ ଫଟୋ ରଖୁଛନ୍ତି ନ ରଖୁଛନ୍ତି ତାହା ତ ଭିନ୍ନ କଥା କିନ୍ତୁ ମନେ ରଖିବେ କୌଣସି ଉଗ୍ରମୂର୍ତ୍ତି ସମ୍ପନ୍ନ ଫଟୋ ଆପଣ ରଖିବେନି କି କି ଫଟୋ ରଖିବେ ପ୍ରଥମ କଥାଟି ହେଲା ଆପଣ ମା' ଗଜଲକ୍ଷ୍ମୀଙ୍କର ଫଟୋ ନିଶ୍ଚୟ ରଖିବେ ଲକ୍ଷ୍ମୀ ନାରାୟଣଙ୍କର ଫଟୋ ନିଶ୍ଚିତ ରଖିବେ ଦେବସଭା ଯେଉଁଠି ଦେବସଭା ବସିଥିବ ସେ ଫଟୋଟିଏ ନିଶ୍ଚିତ ରଖିବେ ଶିବ ପାର୍ବତୀଙ୍କର ବିବାହ ହେଉଥିବା ଫଟୋଟିଏ ନିଶ୍ଚିତ ରଖିବେ ଆଣ୍ଠୁଆ ଗୋପାଳଙ୍କର ମୂର୍ତ୍ତିଟିଏ ନିଶ୍ଚିତ ରଖିବେ ଏବଂ ସବୁବେଳେ ଗୋଟେ ପୂର୍ଣ୍ଣ କୁମ୍ଭ ସେଇଠି ରଖିବେ ଶଙ୍ଖଟିଏ ରଖିବେ ଗୋଟିଏ ଶଙ୍ଖ ରଖିବେ ସେ ଶଙ୍ଖକୁ ଘରେ ଥିବା ସମସ୍ତ ସ୍ତ୍ରୀମାନଙ୍କୁ ଆପଣଙ୍କର ଭାଇଙ୍କର ସମସ୍ତ ପତ୍ନୀମାନଙ୍କୁ ବଜାଇବା ପାଇଁ କହିବେ ସେ ଶଙ୍ଖ ସମସ୍ତଙ୍କ ମୁହଁରେ ଲାଗିବ ନା ତ ସିଏ ଗୋଟେ ଭାଇବ୍ରେସନ୍ କ୍ରିଏଟ୍ କରିବ ଯେ ସମସ୍ତଙ୍କ ଶବ୍ଦକୁ ଏକୀଭୂତ କରିବା ପାଇଁ ଯଦି ସନ୍ଧ୍ୟା ଆଉ ସକାଳ ସମୟରେ ଏ ଗ୍ୟାରେଣ୍ଟି ମୁଁ ଦେଉଛି ଦର୍ଶକ ବନ୍ଧୁ ଆପଣଙ୍କ ଘରେ ବି ଯଦି ଦେଖୁଛନ୍ତି ପାରିବାରିକ ଜୀବନରେ କଳହ ମତଭେଦ ମତମତାନ୍ତର ଆସୁଛି ଗୋଟିଏ ଶଙ୍ଖ ଆପଣ ଠାକୁର ଘରେ ରଖନ୍ତୁ ଘରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି ସମସ୍ତଙ୍କୁ ଠାକୁରଙ୍କୁ ପ୍ରଣାମ କରିବେ ଶଙ୍ଖ ଟିକେ ବଜାଇବେ ବୁଝିପାରିଲେ ନା ଆଜ୍ଞା ଯଦି ସମସ୍ତଙ୍କ ମୁହଁରେ ଗୋଟିଏ ଶଙ୍ଖ ଲାଗିବ ଗୋଟିଏ ଶଙ୍ଖର ଧ୍ୱନି ଘରେ ଉଦ୍ଘୋଷିତ ହେବ ତେବେ ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି ଯେ କାହାରି ମନ ଫାଟିବନି ସମସ୍ତେ ଏକାଠି ରହିବେ ମା ବି ଅଛନ୍ତି ବୋଉ ଅଛନ୍ତି ବୋଉଙ୍କୁ ଆପଣ ଯେଉଁ ଘରେ ଶୋଇବାକୁ ଦେଇଛନ୍ତି ସେ କଣଟି ମା ରହିବା କଥା ମାଆଙ୍କର କେବେ ସେ ରୁମ୍ ଚେଞ୍ଜ କରିବେନି ଯେଉଁଟା ଆମେ କହୁଛେ ସାଉଥ୍ ୱେଷ୍ଟ କର୍ଣ୍ଣର ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ମା ଶୋଉଛନ୍ତି ପୁରା ବଢିଆ ଅଛି ଆପଣଙ୍କର ଘରର କନଷ୍ଟ୍ରକ୍ସନଟାକୁ ସୁନ୍ଦର ଭାବେ ଆପଣ କରିଛନ୍ତି ସେଇଥିରେ କିଛି ଦେଖିବାର ନାହିଁ କିନ୍ତୁ ଏଇଟା ଆଉ ଗୋଟେ ଡିଫରେନ୍ସ ହେଲା ଯେ ଆପଣ ଶୋଉଛନ୍ତି କେଉଁଠି ସାଉଥ୍ ଇଷ୍ଟ ଜୋନ୍ରେ ଆଜ୍ଞା ଘରର ବଡ଼ ପୁଅ ସାଉଥ୍ ଇଷ୍ଟ ଜୋନ୍ରେ ଶୁଅନ୍ତି ସାଉଥ୍ ଇଷ୍ଟ ଜୋନ୍କୁ ଛାଡ଼ିକି ଆଉ ଯେକୌଣସି ଜୋନ୍ରେ ଆପଣ ଶୋଇପାରିବେ ଦକ୍ଷିଣ ପୂର୍ବ ପଟେ ବଡ଼ ପୁଅ ଶୋଇବା କଥା ନୁହେଁ ବୁଝିପାରିଲେ ଆଉ ଗୋଟିଏ କଥା ମୁଁ ଏଇଠି ଦେଖିଲି ଯେ ଆପଣମାନେ ତଳେ ରହୁଛନ୍ତି ସାନ ଭାଇ ଉପରେ ରହୁଛନ୍ତି ଆଜ୍ଞା କିନ୍ତୁ ଏଇଠି ଗୋଟେ ବାସ୍ତୁସୂତ୍ର ମୁଁ କହିବାକୁ ଚାହିଁବି ଯେ ବଡ଼ ପୁଅ ଉପରେ ରହିବା କଥା
घर सान सदस्य तले रहा कथा आपण दि भाई तो ये रोचान सान भाई गोटे कर्णर रोचान मान गोटे डी आटाचमेंट है भाई सान मछिया दिजन ये प्रोब्लेम कौन हम ना आपण जदि रही है तीन भाई गोटे फ्लोर रुहत तले फ्लोर रुहत ना उपर फ्लोर रुहत टे असुविधा रोज कौन चढ़ावला करने को असुविधा बोली से दी भाई खिया पिया सब तले कि आपण बोझ सब पड़ज आपे रे जी तले रे बोझ मुंड खुशी क्या सिकिल खुशी कथा ठीक अच्छी कि परस्पर भितर गोटे कनेक्शन बॉन्डिंग रखापी आपन हम तो तीन भाई गोटे फ्लोर रुहतु ना दी भाई गोटे फ्लोर रुहतु आउ जो भाई ऊपर रे नॉर्थ वेस्ट जोन में रखु मो कथा बुझी पारे ना तो तांकु जदि सेही जोन रे न रखे अल्टरनेटिव जोन रे आपण रखिबे जे कोनसी जोन रे साउथ ईस्ट जोन रे रखंतु साउथ ईस्ट जोन रे रखंतु नॉर्थ ईस्ट जोन रे रखंतु जोटी भी रहंतु ताले बॉन्डिंग रहइबो जदि आपण सेटा न करचंती से नॉर्थ ईस्ट जोन रे रहंतु आपण निज बेडरूम को चेंज कर दियंतु छि रूम चेंज कर दवा नॉर्थ ईस्ट जोन को ले आसंतु ता द्वारा कोन होबो ना आपण को परस्पर भीतर गोटे भल पाइबा गोटे बॉन्डिंग ये सब क्रिएट हो ताहले आपन को जोन को एपट को चेंज कर दियो आपन साउथ ईस्ट जोन रे रहिले कोन होबो ना जेतु नॉर्थ ईस्ट जोन रे सान भाई रहउछंती मझे भाई भी ऊपर रहउछंती ये भगवान न करंतु एमति किसी घटना घटु बोली किंतु वास्तु सूत्र अनुसार आपन को भितरे बॉन्डिंग टा इति बेसी दृढ़ होई पारिबो समस्ते ठीक ठाक थिबे छोटो मोटो कथा कुनी कि गोटे मन मोटा आसी जीव सबु परे कार्यक्रम तो आम सर आसला कि सूत्र मुझे देवी आपन एत बे समस्या मत जहाँ अनुभव होगा ना ही घरे आपन खाली होम शांति को भल पाई श्रद्धा करम कार्यक्रम को तेनाली भल पाइबापी आम को डाकी तो कि सूत्र मुझे मान देवी तीन बोहू अच्छा तीन बोहू को आडभाइस करेंगे जे समस्ते सप्ताह गोटाए गोटाए दिन सप्ताह पाई कर गोटाए गोटाए दिन ना जड़े सब कर आउ दु जन रही गोटाए गोटाए दिन भी हो सप्ताह कौन करेंगे ना घरे श्रीमद भगवद गीतार गोटाए अध्याय निश्चित पढ़े श्रीमद भगवद गीता जदि तीन बोहू जाक पाठ करूँ आज जी पढ़े आउ दु जन सीदिन पढ़वे तीन जन भर बंडिंग रही मान भर श्रद्धा स्नेह भाव रवल श्रीमद भगवद गीता नुहे शिव तांडव स्तोत्र सबुदिन पाठ हम कि जड़े जड़े बोहू गोटे गोटे दिन पढ़े जड़े बोहू सबुदिन पढ़ु कि गोटे बोहू बा गोटे गोटे दिन भी सप्ताह अन्न बोहू मैंने पाठ करूँ आउ गोटे सूत्र ये मुझे कहि जे जो शिव पार्वती विवाह फोटो रखापी मुझे कहली से फोटो चित्र धला फूल पत्नी मैंने जी रही जो दौरान ये समस्त भितर बंडिंग रु गोटे सूत्र ये जोड़ा चाहिए जे आपण मैने घर नॉर्थ ईस्ट जोन रे किंतु आपण घर छात उपरे नॉर्थ ईस्ट जोन रे गोटे तुलसी गछटे रखिबे तुलसी गछ को मिनिमम आपण दुई हाथ हाइट करिबे जमीन थारु दुई हाथ हाइट करिबे गोटे तुलसी गछ रखंतु तीन जन जाक से तुलसी गछरे पानी देबे एवं तुलसी रो पानी टिके पाइबे एई सब काम आपण करंतु आपण निश्चित भाबरे जो टिप्स मु बतेले आपण करला परे आपण जो बेपार जो कहूँ छोट मोट असुविधा आसूँ ठीक है बेपार पे बेसी किसी करिवार नाही खाली आप नॉर्थ ईस्ट जोन टाक चेंज कर दिए ठीक ठाक हो दर्शक बंधु आम ये कार्यक्रम सारिवार समय ही सारी किंतु ता पूर्वर आपण मान को गोटे सूचना जे होम शांति टीम आपन को घर को जाए निःशुल्क बा किसी पैसा से निये ये हूँ नंदीघोष टीम गोटे नूतन परिकल्पना जे आपन को घर को जीव आपण समस्या समाधान सूत्र आपन को दबो आपन को होम बा घरे टिके शांति देवाई नंदीघोष टीम नूत परिकल्पना आपण भी जदि आम को निमंत्रण करने को चाहते आपन को घर को तेज आम को जोजोग करूँ आम ठिकना आपन को टेलीविजन स्क्रीन में। आम घर को आसी बहुत बहुत धन्यवाद आ सब टीप्स दे पालन कर आपन को भी बहुत बहुत धन्यवाद जो निरा मनीष मनोज बाबू आमको डाकी घर को आपण मैंने निमंत्रण करूँ होम सेन्द्र टीम आपण घर पहुँच तेज आजपाई समय हो सारी पुणे देखा हम आपण मान सहित आ गोटे नुआ जगह आउ जड़े
नुआ अतिथि जी आमको निमंत्रण करथिबे होम शांतिर पूरा टीम सेठी जाए पहुँचब आज विदाय दिंतु रोची नमस्कार।